ହାଇ ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା, କ'ଣ ପାଇଁ କୋବି ଦେଖିଲାଣି ଆମକୁ? ତ ମୁଁ ଆଜି ବନେଇବି ଫୁଲକୋବି ତରକାରୀ। ତ ଏଠି ମୁଁ କାଟିକି ନେଇଗଲି, ତା ଦେହରେ ହଳଦୀ ପକାଇଦେଲି, କାହିଁକିନା ଯଦି ବି କିଛି ଆମର ସେଥିରେ କୋବିରେ ପୋକ ଥିବ ତ ବାହାରିଯିବ। ତ ଏଠି ପିଆଜ, ରସୁଣ ନେଇଗଲି, ମୁଁ ତାକୁ ଛେଚିଦେବି। ଏଠି ମୁଁ କଡ଼େଇ ବସେଇଦେଲି ଗରମ ହେବା ପାଇଁ। ଏଠି ଗରମ ହେଇଗଲା ଆମ କଡ଼େଇଟା। ତ ମୁଁ ସୋରିଷ ତେଲ ନେବି। ଆପଣମାନେ ଚାହିଁଲେ ଯାହା ବି ତେଲ ନେଇପାରିବେ, କାହିଁକିନା ସୋରିଷ ତେଲ ଖାଇଲେ ଦେହ ପାଇଁ ବହୁତ ଭଲ। ଆପଣମାନେ ଖାଆନ୍ତୁ, ମୋ ପରିକା ବହୁତ ସୁସ୍ଥ ରୁହନ୍ତୁ। ମୁଁ କେତେବେଳେ କେମିତି ରିଫାଇନ୍ ତେଲ ଖାଏ, ନହେଲେ ପ୍ରାୟ ଟାଇମ୍ ମୁଁ ସୋରିଷ ତେଲ ହିଁ ଖାଏ। ଏଠି ତେଲ ଗରମ ହେବା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିବା। ତାପରକୁ ଏଠି ତେଲରୁ ଦେଖ କେମିତି ଧୂଆଁ ବାହାରିଲାଣି। ତ ତେଲ ଗରମ ହେଇଗଲାଣି ଏଠି। ଏଠି ବାପରେ, କି ଛିଟିକା! ତେଲ ପୁରା ଅବସ୍ଥା ଖରାପ କରିଦେଲା। ଯାହା ବି ହଉ, ଆମେ ପକାଇଦେଲୁ ତା ଦେହରେ। ତାକୁ ଟିକେ ଲୁଣ ପକାଇଦେବା। ସେତେବେଳେ ହଳଦୀ ପକାଇଥିଲି ନା, ତ ବେଶୀ ପକାଇଲେ ହଳଦିଆ ଲାଗିବ। ଏଠି ଲୁଣ ପକାଇଦେଲି। ତାକୁ ଏପଟ ସେପଟ ସେପଟ ଏପଟ କରିକିନି ତାକୁ ମୁଁ ଭାଜିଦେବି। ଦେଖନ୍ତୁ, କୋବି ତରକାରୀଟା ସତରେ ବହୁତ ଭଲ ଲାଗେ। ତ ଏଠି ମୁଁ ତାକୁ ଭାଜିଦେଲି। ଦେଖନ୍ତୁ, ଏମିତି ଭଜା ହେଇଗଲା ପରେ ତାକୁ କାଢ଼ିଦେଲି। ଏଠି ମୁଁ ଆଳୁକୁ ନେଇଗଲି, ଭାଜିଦେଲି। ତାପରକୁ ତେଲ ପକାଇକିନି ତା ଦେହରେ ଟିକେ ଚିନି ପକାଇଦେଲି। ଚିନି ପକାଇଲେ କହନ୍ତି କି ମାନେ ତରକାରୀଟା ଲାଲ ହୁଏ, ଆଉ ହୁଏ ବି। ଦେଖନ୍ତୁ, ଚିନି ପକାଇ ଦେଇଛି ମୁଁ। ଏମିତି ଉପରକୁ ଟିକେ ଲାଲ ଲାଲ ହେଇକି ଉଠିଲି, ତା ଦେହରେ ଜିରା ମୁଁ ପକାଇଦେଲି। ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକାଇଲେ ବି କଲର୍ ବହୁତ ଭଲ ଆସେ। ମୁଁ ତ ବହୁତ ରାଗ ଖାଏ, ସେଥିପାଇଁ ମୁଁ 2 ଚାମଚ ଲଙ୍କା ଗୁଣ୍ଡ ପକାଇଦେଲି ତା ଦେହରେ। ଆଉ ମସଲା ଛେଚିକି ରଖିଥିଲି, ତାକୁ ପକାଇଦେଲି। ଦେଖନ୍ତୁ, କଲର୍ଟା ପୁରା ଲାଲ ଦେଖାଯାଉଛି। ତାକୁ କଷିବା। ଯେକୌଣସି ବି ତରକାରୀ କଲେ ମସଲାଟା ଯଦି ଫାଷ୍ଟରୁ କଷା ହେବ, ତରକାରୀ ବହୁତ ଟେଷ୍ଟି ଆସେ। ଏଠି ଟମାଟୋ ପକାଇଦେଲି ମୁଁ। ତାକୁ କିଛି ସମୟ ଇଚ୍ଛା କଷା ହେବ। କିଛି ସମୟ କଷିଲା ପରେ ଏଠି ଦେଖନ୍ତୁ, ତରକାରୀ ବହୁତ ବହୁତ ସୁନ୍ଦର ଦେଖାହେଉଛି ତରକାରୀଟା। ତା ଦେହରେ ଚିକେନ୍ ମସଲା ବି ମୁଁ ପକାଇଛି, ସେଇଟା ଦେଖେଇ ପାରିନି। ତ ଗ୍ୟାସ୍ଟାକୁ ବନ୍ଦ କରି ଆମେ ତା ଦେହରେ ଗରମ ମସଲା ଟିକେ ପକାଇ ଦେଇ ତାକୁ କିଛି ସମୟ ଘୋଡ଼େଇ ଦେବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।